ମାନେ ତ ଦେଖୁଥିବେ କେମିତିଆ ଜ୍ୱର କେତେ ଜୋର ହେଇଛି, ମାନେ ଆମ ପରିବାରକୁ ଯେମିତି ନଜର ଲାଗିଗଲା କି କ'ଣ କିଏ ଜାଣେ, ଜଣେ ଯାଇନି ତ 10 ଦିନ ହେଇନି କୁହନ୍ତି, ଆମକୁ ଏଇସିନା ଜ୍ୱର ଥଣ୍ଡା ତ ଘାଣ୍ଟି ହେଉଛୁ, ଆମେ ସମସ୍ତେ ମିଶିକି ମାଆ ଛୁଆ ସିଏ ଘାଣ୍ଟି ହେଉଛନ୍ତି, ଏଙ୍କୁ ତ ବୋଧେ 6-7 ଦିନ ହେଲାଣି ଜ୍ୱର, ଜ୍ୱର ଛାଡ଼ିକି ହିଁ ଯାଉନି। ବରପଦା 2 ଥର ଗଲେଣି ମେଡ଼ିକାଲ, ବରପଦା 2 ଥର ମେଡ଼ିକାଲ ଯାଇ ମେଡ଼ିସିନ ଆଣିଲେଣି ତଥାପି ଜ୍ୱର କମୁନି, ଆଉ ମୋତେ ତ ଥଣ୍ଡା, ଛୁଆ 2ଟାଙ୍କୁ ବି ଥଣ୍ଡା, ତ ସମସ୍ତଙ୍କୁ ଥଣ୍ଡା ଜ୍ୱର ଘାଣ୍ଟି ହେଉଛି, ଭଗବାନ ଜାଣେ କ'ଣ ଘରକୁ କିଏ କ'ଣ କଲା କି କ'ଣ, ଅଚାନକ ଇଏ ଦୁର୍ଘଟଣା ଏମିତିଆ ଗୋଟେ ଘଟଣା ଘଟିଯିବାକୁ ଆମ ସମସ୍ତଙ୍କ ଦେହ ଖରାପ, ଘାଣ୍ଟି ହେଉଛୁ, ମାନେ ସେଇ ଗୋଟିଏ ଘରେ ଯେଉଁ ମଣିଷ ରହୁଛି ସେଇ ହିଁ ଘାଣ୍ଟି ହେଉଛି। ତ ମେଡ଼ିକାଲ ଯାଇଥିଲ କ'ଣ କହିଲେ ଡକ୍ଟର? ବ୍ଲଡ଼ ରିପୋର୍ଟ ଦେଲେ ଯେ ନର୍ମାଲ ଅଛି, ଡାଇଫର ଫାଇବର କିଛି ନାହିଁ କହିଲେ, ଡାଇଫର ନାହିଁ କି ମ୍ୟାଲେରିଆ ଫ୍ୟାଲେରିଆ କିଛି ନାହିଁ, ଏ ନା କିଛି ନାହିଁ, ତାପରେ ORS ତ ଦେଇଛନ୍ତି, ଗଲା ପାଣି କରି ଯାହା ଚେକ୍ କଲେ କିଛି ନାହିଁ ତ, ଆହୁରି ଏଗୁଡ଼ା ଏତେ ଜୋର ବଥା କଥା କହି ହେବ, ସତଟା ହେଉଛି ମେନ୍ ସିଏ ଦେଖିକି ଡରି ଯାଇଛନ୍ତି, ଝାଡ଼ି ହେଇସାରିଲେଣି 2-3 ଥର, କ'ଣ ଦେଖିଲ ଯେଉଁ ଡରିଗଲା, ହଁ ଡରି ଯାଇଛନ୍ତି ବୋଲିକି ଜ୍ୱର ଛାଡ଼ୁନି, ନ ଡରିଥିଲେ ଜ୍ୱରଟା କମିଯାଇଥାନ୍ତା, 6-7 ଦିନ ହେଇଗଲାଣି ଜ୍ୱର ଛାଡ଼ୁନି, ତାଙ୍କ ବୋଉଙ୍କୁ ସେ ଦେଖି ନେଇଛନ୍ତି କେଉଁଠି, ଦୃଷ୍ଟି ନହେଲେ ପକାନ୍ତୁ ଯାହା ବି ହେଲେ ମାଆକୁ ଛୁଆ, ସାନ ପୁଅଟି ବୋଧେ ଏଙ୍କ ଉପରେ ଦୃଷ୍ଟି ପକେଇଲେ ନା କ'ଣ, ଜ୍ୱରଟା ସେଇଥିପାଇଁ ଜମାରୁ କମୁନି ଛାଡ଼ୁନି, ଝାଡ଼ି ହେଲେଣି 2-3 ଥର ତଥାପି ଜ୍ୱର କମୁନି, ତେବେ କେଉଁଠି ଦେଖିଥିଲ କହୁଥିଲ ବା କାନ୍ଦୁଥିଲେ ବୋଲିକି, ସେ ପଛପଟରେ ଶୁଭୁଥିଲା କାନ୍ଦଣା, ହଁ କିନ୍ତୁ ମୁଁ କ ଝରକା ଖୋଲିଦେନି ଯେତେବେଳେ ବନ୍ଦ ହେଇଗଲା କାନ୍ଦଣାଟା, କାନ୍ଦଣା ବନ୍ଦ ହେଇଗଲା, କିଛି ଦେଖିନ? ନା ମୁଁ ଦେଖିପାରିନି, ଦେଖିଛି ନା ଲାଟିନ ଗତିର, ଲାଟିନ ଗତିର ଦେଖିଥିଲ, କ'ଣ ଦେଖିଲ? ଠିଆ ହେଇଛି ଏଇଆ ଦେଖିନି, ଖାଲି ଠିଆ ହେଇଥିଲେ, ପତର ପକେଇତେ ଯେଉଁ ଆସିଥିନି, ଏଇ ଯେଉଁ ଗୋଷ୍ଠୀ ଦିନ ପତର ପକେଇତେ ଆସିଥିନି ମୁଁ ସେଇଟା ଦେଖିଥିଲି, ସିଏ କାହିଁ ଆଉ ଆସିବେ, ଯୋଉଠି ଆତ୍ମା ଛାଡ଼ିଗଲା ମନ ଛାଡ଼ିଗଲା ଆଉ ସେ କାହିଁକି ଆସିବେ, ନା କାହିଁକି ଆମ କଥା ଆଉ ମନେ ପକେଇବେ, ମନେ ପକେଇବା ତାଙ୍କର ସରିଯାଇଛି ବୋଲି, ଆତ୍ମାଟା ଛାଡ଼ିଗଲା ବୋଲି ସିନା ସିନା ସେ ଛାଡ଼ିକି ଚାଲିଗଲେ, ଆତ୍ମା ଯଦି ଆମ ଉପରେ ଥାଆନ୍ତା ସିଏ କାହିଁ ଛାଡ଼ିକି ଯାଇଥାନ୍ତେ, ଭଲ ଲାଗୁନି, କ'ଣ ଭିଡ଼ିଓ ବନେଇବ କ'ଣ କ'ଣ ବ୍ଲଗ୍ ବନେଇବ କିଛି ଇଚ୍ଛା ହେଉନି, ଭଲ ଲାଗୁଥିନି ଯାହା ଗୋଟେ କରନ୍ତା, ଭଲ ତ ଲାଗୁନି ଖାଲିଟା କ'ଣ ବାଗ ଲାଗୁନି, 15-20 ଦିନ ହେଲା ବ୍ଲଗ୍ ବନ୍ଦ ପଡ଼ିଛି, ଡିଫଲ୍ଟର ହେଇକି ଜିମେଲ୍ ଆସୁଛି ବାରମ୍ବାର, କାହିଁ ଛାଡ଼ୁନ, ଦେହ ଖରାପ, ଏଣେ ମନ ଖରାପ, ଘର ପରିସ୍ଥିତି ବି ଖରାପ, ସବୁଆଡ଼ୁ ସବୁକିଛି ଖରାପ, ତ ଆପଣମାନେ ବି ସମସ୍ତେ କମେଣ୍ଟ କରୁଛନ୍ତି କେମିତି କ'ଣ ହେଲା କେମିତି ମଲେ ସବୁ ସେ ବିଷୟରେ କୁହ, କହିବାକୁ ଆମକୁ ସମୟ ଦରକାର, ଟିକେ ଆମ ପରିସ୍ଥିତି ବି ଭଲ ହେବା ଦରକାର, ସବୁ କଥା ଖୋଲି କହିବାକୁ, ଦେଖିପାରୁଥିବେ ଆମେ କଥା କହିଲା ଭଳିଆ ବି ପରିସ୍ଥିତି ନାହିଁ, ଆମ ଦେହ ଏତେ ଜୋର ଖରାପକୁ, ତା'ପରେ ଯେଉଁ ଘର ଯେଉଁ ପରିସ୍ଥିତି ଭାଙ୍ଗି ପଡ଼ିଛନ୍ତି ସମସ୍ତେ, କ'ଣ କହିବି ଆଉ, ବନ୍ଦ କର, କେଉଁଠି ଦେଖି କ'ଣ ତାଙ୍କର ଦେଖିକି ଡରିଲେ କିଏ ଜାଣେ, 2 ଥର ତ ଯାଇକି ଆଇଲେଣି ତାଙ୍କର, ଆଉ କ'ଣ କରିବ, ୟା ପରେ କ'ଣ କରିବ ପୁଣି, ଦେଖିବା ଯିବା ତ ଖାଉଛୁ ଔଷଧ ମେଡ଼ିସିନ ତ ଖିଆ ହେଉଛି, ଦେଖାଯିବ କ'ଣ, ଟିକେ ଭଦ୍ରକ ଯିବି, ଲାଷ୍ଟ ଭଦ୍ରକ ଚାଲିବ, ହଁ ଲାଷ୍ଟ ଭଦ୍ରକ ଯିବି, ଭଲ ଗୁଣିଆ କତର ଥରେ ଝଡ଼େଇଲନି, ନିଶା ଭଲ ଗୁଣିଆ, ନିଶା ଗୁଣିଆ ଚାଷୀ ଛାଡ଼ିଲା ପରେ ଯଦି ନ କମିବ ତ କ'ଣ କରିବ, ଏବେ କିନ୍ତୁ ଜ୍ୱର ନାହିଁ ମୋ ଦେହରେ, ଏବେ ବି ମେଡ଼ିସିନ ଖାଇଲେ କମିଗଲା, ତ ଘରେ ଯେଉଁ ମାନେ ଘରେ ଯେଉଁ ଫଟୋଟା ଅଛି ନା, ଯେତେବେଳେ ବି ଦେଖିଲା ବେଳକୁ ଆଖିରୁ ଲୁହ ଝରିଯାଉଛି, କେମିତିଆ ମଣିଷ ସିଏ ଥିଲେ, ଭଲ ହୁଅନ୍ତୁ ବା ଖରାପ ହୁଅନ୍ତୁ ଯାହା ହଉ, ସକାଳୁ ଉଠିକି ଦୀପଦ କହୁଥିଲେ, ଆଜି କହିବା ପାଇଁ ସେ ନାହାନ୍ତି, କ'ଣ ହେଇଗଲା, ଭଗବାନ କ'ଣ କରିଦେଲା,
କ'ଣ ଏମିତିଆ କ'ଣ ମଣିଷଙ୍କର ଅଚାନକ ଆୟୁଷ ପୁରିଯାଏ, କ'ଣ ଏମିତିଆ ଯୁଗ ଫିଟିଯାଏ। ମାନଙ୍କୁ ଏତିକି କହିବି, ଖରାପ କମେଣ୍ଟ କରନ୍ତୁନି, ଟିକେ ସମୟକୁ ଅପେକ୍ଷା କରନ୍ତୁ, ମୁଁ କହିବି ସବୁ ସତ ଖୋଲିକି କହିବି। ଟିକେ ଆମକୁ ମାନେ ସମୟ ଦିଅନ୍ତୁ, ଦେଖିପାରୁଥିବେ ଆମେ ଭିଡ଼ିଓ ଠିକ୍ ସମୟରେ ଛାଡ଼ିପାରୁନୁ, ଘରର ପରିସ୍ଥିତି ବହୁତ ଖରାପ ଅଛି। ଆଉ ଯାହା ବି ଆମେ ଆମ କତିରୁ ଶୁଣିବା ପାଇଁ ଚାହୁଁଛନ୍ତି ଆପଣମାନେ, ତ ସବୁ କଥା ମୁଁ କହିବି, ଟିକେ ସମୟ ଦିଅନ୍ତୁ। ଆଉ ଯେଉଁମାନେ କମେଣ୍ଟ ଦେଉଛନ୍ତି, ଆପଣମାନେ ନିଜ ଘରର କଥା ଥରେ ଭାବନ୍ତୁ, ଏମିତିଆ ଯଦି ଆପଣମାନଙ୍କ ଘରେ ଘଟିଥାନ୍ତା ତ ଏଇଭଳିଆ କମେଣ୍ଟ କେବେ ବି ଦେଇନଥାନ୍ତେ। ଭଲ ହୁଅନ୍ତୁ ବା ଖରାପ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେ ଆମରି କୁହନ୍ତି ନା ନିଜ ଲୋକ, ତ ଯାହା ବି ଯାହା ସିଏ ଯେତେବେଳେ ଯାହା କହୁଥିଲେ ମୁଁ ସେଇ କଥା ହିଁ କହୁଥିଲି, ଝଗଡ଼ା ହେଇଥିଲେ ସେଇ କଥା ହିଁ କହୁଥିଲି, କିଛି ମାନେ ମିଛ ନଥିଲା। କିନ୍ତୁ କେବେ ବି ମୁଁ ଚାହିଁନଥିଲି ତାଙ୍କର ଏମିତିଆ ଘଟିଯାଉ। ସବୁବେଳେ ଆମେ କୁହନ୍ତିନି ନା ମନେ ପକାଇକି ସବୁବେଳେ କାନ୍ଦିବୁ, ଆଜି ଏଇ କଥା ହେଇଥିଲା, ସେଇ କଥା ହେଇଥିଲା, ମନେ ପକାଇକି କାନ୍ଦିବୁ। ଆମେ ଚାହିଁନଥିଲୁ କେବେ ବି ଏତେ ଶୀଘ୍ର ସେ ଚାଲି ଯାଆନ୍ତୁ, ତ ମନ କାହିଁକି ଖୁସି ହେବ? ଆପଣମାନଙ୍କ ମନ କେବେ ଖୁସି ହେଇପାରିବ ନା? ଏଇଭଳିଆ ଘଟଣା ଯଦି ଆପଣମାନଙ୍କ ଘରେ ମାନେ ଘଟିବ, ତ ତମେ କେହି ଖୁସି ହେଇପାରିବ? ତମ ଘରେ ଯଦି ଘଟିବ, ଯେତେ ବି ଶତ୍ରୁଟେ ହେଇଥାଉ ନା କାହିଁକି, ଆଉ କ'ଣ କହିବୁ? ତ ଟିକେ ଭଲ କମେଣ୍ଟ ଦିଅନ୍ତୁ, ତ ଆମକୁ ଭିଡ଼ିଓ କରିବା ପାଇଁ ବି ଭଲ ଲାଗିବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୋଟେ ଗୋଟେ ପ୍ରଣାମ। ଯେମିତି କାହାରି ଘରେ ଏମିତିଆ ଘଟଣା ନ ଘଟୁ, ଆମ ଘରେ ଯାହା ଘଟିଯାଇଛି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏତିକି କେବଳ କହିବି, ଆଉ କ'ଣ କହିବି? ଜୟ ଜଗନ୍ନାଥ। କ'ଣ କହୁଛ, କହୁନ ଜୟ ଜଗନ୍ନାଥ। ତୁ ଜ୍ୱର ନାହିଁ ଏବେ ଟିକେ କୁହ, ମୋ ତଣ୍ଟି ପୁରା ବଥା ହେଇଛି। ତଣ୍ଟି କ'ଣ କଥା କହିବାର? ଖାଇବା ପିଇବା ବି ନାହିଁ ତାଙ୍କର, ଖାଉନାହାନ୍ତି, ଏତିକି ବି ଖାଉଛନ୍ତି, ତଣ୍ଟି ପୁରା ବଥା, ଖାଇବା ନାହିଁ। ଛଅ ସାତ ଦିନ ହେଲାଣି ଧୁଆ ପାଧୁଆ ଯେଉଁ କେତେ ଥର କରିଥିଲ, ସେଥିପାଇଁ ହେଲା ନା ଡରିଗଲ ବୋଲି ଏମିତି ହେଲା? କିଏ ଜାଣି, ସେ ଗାଧୁଆ ପାଧୁଆ ନଈ ଗଢ଼ିଆ ପୋଖରୀ ଯୋଉଠି ଯାଏ ପାରିନି, ଗାଧେଇନି ଯୋଉଠି ପାରେ ସେଇଠି। ବାପା ଜ୍ୱର କମିନି, ସମସ୍ତଙ୍କୁ ତ ଦେହ ଖରାପ, ଜ୍ୱର ଥଣ୍ଡା, କ'ଣ କରିବେ, କିଛି କରିପାରିବେନି। ମୋତେ ବି